Welcome to ବୋଉର ଗପପିଢ଼ି। ବୋଉ, ଆଜିର ଗପ ଆରମ୍ଭ ହେଇଯାଉ। ହଉ, ଆଜିର ଗପ ଶୁଣ। ରମ୍ଭା ବୋଲି ସ୍ତ୍ରୀ ଲୋକଟିଏ ଗାଁରେ ଏକୁଟିଆ ରହୁଥିଲା। ସେ ଭାରି ପରିଶ୍ରମୀ ଥିଲା। ନିଜେ ହଳ କରି ଚାଷ କରୁଥିଲା। କିନ୍ତୁ ଗୋଟିଏ ବର୍ଷ ବର୍ଷା ନ ହେବାରୁ ଜମି ଶୁଖିଗଲା ଓ ଚାଷବାସ ହେଲା ନାହିଁ। ସେ ଭୋକ ଉପାସରେ ରହିଲା। ଠାକୁରଙ୍କୁ ଡାକିଲା, ହେ ଭଗବାନ, ମତେ ସାହା ହୁଅ, ଆଉ ଭୋକ ସମ୍ଭାଳି ପାରୁନି। ତା ଆଗରେ ସଙ୍ଗେ ସଙ୍ଗେ ଖାଦ୍ୟ ଥାଳି ଉଭା ହେଲା। ସ୍ତ୍ରୀ ଲୋକଟି ଖୁସିରେ ଖାଇଗଲା। ପେଟେ ଖାଇ ଶୋଇ ପଡ଼ିଲା। ସନ୍ଧ୍ୟାବେଳେ ଯେତେବେଳେ ନିଦ ଭାଙ୍ଗିଲା, ସେ ମାଗିଲା, ହେ ଭଗବାନ, ମତେ ମୋ ଘର ଡାଲି ଚାଉଳରେ ଭରିଦିଅ। ତାର ଘର ସଙ୍ଗେ ସଙ୍ଗେ ଡାଲି ଚାଉଳରେ ଭରିଗଲା। ସେ ସ୍ତ୍ରୀ ଲୋକ ଦେଖିକି ପୁରା ଖୁସି ହୋଇଗଲା। ତଥାପି ତାର ମନ ଶାନ୍ତି ହୋଇନଥିଲା। ସେ ପୁଣି ମାଗିଲା, ହେ ଭଗବାନ, ଏତେ ବସ୍ତା ରଖିବାକୁ ଜାଗା ହେଉନି, ମତେ ଗୋଟିଏ ବଡ଼ ଘର ଦିଅନ୍ତୁ। ସଙ୍ଗେ ସଙ୍ଗେ ବଡ଼ ଘର ଆସିଗଲା। ବଡ଼ ଘର ଆସିଗଲା ପରେ ତାର ଖୁସିର ଠିକଣା ନଥିଲା। ସେ ନାଚିବାକୁ ଲାଗିଲା। ସେ ସମସ୍ତଙ୍କୁ ଡାକି ଡାକି ତା ଘର ଦେଖାଉଥିଲା। ସେ କିଛି ଦିନ ଭାରି ଖୁସିରେ ରହିଲା। ତାପରେ ପୁଣି ମାଗିଲା, ମତେ ଭଲ ଶାଢ଼ୀ ଗହଣା ଦିଅ। ଏତେ ବଡ଼ ଘରେ ରହି ମୁଁ ଗୋଟେ ଏମିତି ସାଧାସିଧା ହୋଇ ରହିଲେ ଭଲ ଲାଗୁନି। ତାର ଏହି ଇଚ୍ଛା ମଧ୍ୟ ପୂରା ହୋଇଗଲା। ବର୍ତ୍ତମାନ ସେ ଗହଣା ଗାଣ୍ଠି ପିନ୍ଧି ସବୁଆଡ଼େ ବୁଲୁଥିଲା। ଦିନେ ସେ ରାସ୍ତାରେ ଷ୍ଟାଇଲ ମାରି ବୁଲୁଥିଲା ବେଳେ ଦୁଇ ଜଣ ଚୋର ଆସି ତାର ସୁନା ହାର ନେଇ ପଳାଇଲେ। ସେ ଘରକୁ ଆସି ବହୁତ କାନ୍ଦିଲା। ସେ ପୁଣି ମାଗିଲା, ମତେ କଣ ପାଇଁ କେହି ଡରୁ ନାହାନ୍ତି? ମତେ ଏମିତି କରିଦିଅ ଯେ ଯେମିତି ମତେ ସମସ୍ତେ ଡରିବେ। ତାପରେ ଯାହା ହେଲା ଆଉ କଣ କହିବି। ରମ୍ଭାର ମନସ୍କାମନା ପୂରଣ ହେଲା। ସେ ଗୋଟିଏ ବଡ଼ ରାକ୍ଷସୀରେ ପରିଣତ ହୋଇଗଲା। ବିରାଟ ଶରୀର, ବଡ଼ ବଡ଼ ନଖ, ଝାମ୍ପୁଲା ଚୁଟିକୁ ବଡ଼ ଦାନ୍ତ। ରମ୍ଭାର ମନସ୍କାମନା ପୂର୍ଣ୍ଣ ହେଲା। ସେ ଏକ ରାକ୍ଷସୀ ଭଳି ଦେଖାଯାଉଥିଲା। ଏଥର ତାକୁ ସମସ୍ତେ ଡରିଲେ। କଣ ବୁଝିଲ ଏହି ଗପରୁ? ବାବାରେ, ଯାହା ଇଚ୍ଛା କରିବ ଭାବି ଚିନ୍ତିକି କରିବ। ଲୋଭ ବେଶୀ କଲେ ଖରାପ। ତେଣୁ ଯଦି ଇଚ୍ଛା ବର ମିଳୁଛି, ତେବେ ସବୁବେଳେ ଭଲ କଥା ମାଗ, ଖରାପ କଥା ନୁହେଁ। କଣ ବୁଝିଲ? ଆମ ବୋଉର ଗପପିଢ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ। ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି। ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି? ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ। ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।